ମୋ ଭଉଣୀ ମୋ ମୋ ଭଉଣୀ ମୁଣ୍ଡରୁ ସ୍ୱର୍ଗାସିନ୍ଦ୍ର ବଞ୍ଚିବନି ତା ମାନେ ମାନି ତୋ ଭଉଣୀ ହଁ ମାନି ମୋ ଭଉଣୀ ମହାନ୍ତି ଆଜ୍ଞା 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 ତା ଭାଇଟି ସିନା ଭଉଣୀକୁ ଶଙ୍କା ସିନ୍ଦୁର ଦେଇ ଶାଶୁଘରକୁ ପଠାଇ ଦିଏ ତୁ ଏ ସାରା ହତ ଭଗା ଭାଇଟା କ'ଣ କରିବ ସାରା ଭଉଣୀର ଶଙ୍କା ସିନ୍ଦୁର ପୋଛିଦେଲା ତାଲା ପକେଇ ଭଲ କଲା ତାରେ ଭାଇ ଭାଙ୍ଗି ଦେଲା ଭଉଣୀ ଶଙ୍କା ଜକାଶ ଫୁଲ ଜକ ଭାଇ ହେବ ତ ଏମିତି ଏବେ ଭଉଣୀ ଦାଦା ତୋ ଭଉଣୀଟା ବିଧବା ହେଇଯାଇଛି ତୁ ଗୋଟେ କାମ କର ତୁ ଜମା ଚିନ୍ତା କରନା ତୋ ଭଉଣୀକି ଗୋଟେ ଫୁଲ ମାଳ ପିନ୍ଧାଇ ମୁଁ ତାକୁ ଶାଦୀ କରିନେବି ଆଉ ତାପରେ ପୁରାପୁରି ଜକାଶ ଛାଡ଼ିଦେବି ଚଗଲିଆଟା କିଛି ଜାଣୁନୁ କି ସିନେମା ସିରିଏଲ କିଛି ଦେଖୁନୁ କି ଆଜିକାଲି ହିରୋ ହିରୋଇନ କେମିତି ହଉଛନ୍ତି କିଛି ଜାଣୁନୁ ଦେଖୁନୁ ଜକା ଫୁଲ ଜକା ଛାଡ଼ିବେ ଛାଡ଼ିବେ ସାର୍ ଛାଡ଼ିବେ ତାଲା ପକେଇକି ଛାଡ଼ିବେ ଆରେ ମୋ ଭଉଣୀକି ଛାଡ଼ିଦେ ଛାଡ଼ିଦେବି ମୋହନ ଦାଦା ତୁ ଶହେଟି ମରିବୁ ମୋ ଭଉଣୀର ଟଙ୍ଗଳା ଦେହଟା ତୁମ ହାତ ଉପହାର ଦେବି ଉପହାର ତାପରେ ମୋତେ ଖଣ୍ଡେ ଟିକେଟ୍ ଦେଇ ଉପରକୁ ପଠାଇବି ଉପରକୁ ସାରେ ଭଲ କଲେ ଭାଇ ଭଉଣୀର ବାଘ ଛେଳିକୁ ତ ଖେଳେଇଲେ ଆହୁରି ଖେଳା ତାଲା ପକେଇକି ଖେଳା ଆଉ ତୋ କାମଟା ମୁଁ ଏଇଠି ଶେଷ କରିବି ସେଦିନ ଦୃଶ୍ୟ ମୋର ଭଲ ଭାବରେ ମନେ ଅଛି ମୁଁ ଏଇ ଦିନଟାକୁ ଅପେକ୍ଷା କରିଥିଲି ତୁ ଶହେଟି ଆଜି ମରିବୁ ସାରେ
नमस्कार नमस्कार नमस्कार।
ನಡಕಳ ಪರಿಶ್ರಮ ಜೈ ಜಗನ್ನಾಥ.